बाप घरे नुहे निज शाशु घरे रहिबे पटनागढ़ पार्सल बोमा पीड़िता रीमा राणी अघटन रे स्वामी मृत्यु पर आरंभ होता नाना चर्चा रीमा राणी को नेबी उठिथिला प्रश्न तेबे पुंजीलाल क्रूर चक्रांत धरा पड़ा पर सबु चर्चा रे पूर्णच्छेद पड़ा आउ एबे सुस्थ हेबा पर रीमा निज शाशु घर को फेरी आसी ବିବାହର ସପ୍ତାହେ ନ ପୂରୁଣୁ ପୁଞ୍ଜିଲାଲର କ୍ରୁର ଚକ୍ରାନ୍ତ ଛାରଖାର କରିଦେଇଥିଲା ରୀମାଙ୍କ ସୁନେଲି ସ୍ୱପ୍ନ। ପାର୍ସଲ ବୋମା ବିସ୍ଫୋରଣରେ ସ୍ୱାମୀ ସୌମ୍ୟ ଶେଖର ଓ ସମ୍ପର୍କୀୟ ଆଇଶାଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇ କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଧରି ଚିକିତ୍ସିତ ଥିଲେ ରୀମା। ତେବେ କିଛିଦିନ ତଳେ ସୁସ୍ଥ ହୋଇ ଘଣ୍ଟାପଡ଼ାରେ ଥିବା ବାପ ଘରକୁ ଫେରିଥିଲେ ସେ। ଇତିମଧ୍ୟରେ ତିନି ମାସ ବିତିଯାଇଛି, ହେଲେ ସ୍ୱାମୀଙ୍କୁ ହରାଇବାର ଦୁଃଖକୁ ଭୁଲି ପାରୁନାହାନ୍ତି ରୀମା ରାଣୀ। ତେବେ ଯବାନ ପୁଅକୁ ହରାଇଥିବା ନିଜ ଶାଶୁ ଶ୍ୱଶୁରଙ୍କ ଦୁଃଖକୁ ବି ସେ ମର୍ମେ ମର୍ମେ ହୃଦୟଙ୍ଗମ କରିପାରିଛନ୍ତି ଆଉ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଫେରି ଆସିଛନ୍ତି ଶାଶୁଘରକୁ। ଗତ ଦଶ ଦିନ ହେଲା ରୀମା ପାଟନାଗଡ଼ ଆସି ନିଜ ଶାଶୁଘରେ ରହୁଛନ୍ତି। ସାରା ଜୀବନ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ଲାଗି ସେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ମୁଇଟାକି ଏଗାର ଦିନ ହେଲା ନ ଆସିନି ନ ଆଉ ଏବେ ଏଇନେ ଠିକ୍ସେ ଅଛେ। ତିନିଜଣ ତିନିଜଣକେ ଦେଖିକରି ଏନ୍ତା ଷ୍ଟ୍ରଙ୍ଗ ହେଇକରି ରହୁଛୁ। ମୁଁ ତ ଚାହୁଁଛି ତାକେ ଫାଶି ଯେତେ ଜଲ୍ଦି ହେବା ସେତେ ଜଲ୍ଦି ମିଳୁ ବୋଲି। ପୁଅ କଥା ତ ସବୁବେଳେ ମନେ ପଡ଼ୁଛି, ମନେ ପଡ଼ିବ ଆଉ ନାଇଁ। ବହୁ ମୋର ବହୁତ ଭଲ ଆଉ ବହୁତ ବହୁ ଯଦି ରହିବ ସବୁଦିନ ଆମେ ପୁଣି କିଛିଟା ଆଶ୍ୱସ୍ତି ପାଇବ। ହଁ, ବହୁତ ହେଲେ ଭଲ ଲାଗୁଛି। ସେପଟେ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ପୂରିଛି ତିନି ମାସ। ଅଭିଯୁକ୍ତ ପୁଞ୍ଜିଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ତା ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛି ତଦନ୍ତକାରୀ ସଂସ୍ଥା। ନିକଟରେ କଣ୍ଟାବାଞ୍ଜି ଷ୍ଟେସନ ପାର୍କିଂରେ ଲାଗିଥିବା ସିସିଟିଭି ଫୁଟେଜ୍ରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟପଟେ ଜାମିନ ପାଇଁ ବଲାଙ୍ଗୀର ଏଡିଜି କୋର୍ଟର ଦ୍ୱାରସ୍ଥ ହୋଇଛି ପୁଞ୍ଜିଲାଲ। ଆସନ୍ତା 31 ତାରିଖରେ ଏହାର ଶୁଣାଣି ହେବ। ପୁଞ୍ଜିଲାଲ ମେହର କେସ୍ ଯେଉଁଦିନ ସେ ଫରୱାର୍ଡ଼ ହେଲେ ସେଇଦିନ ହିଁ ମାନ୍ୟବର ଏସ୍ଡିଜିଏମ୍ ପାଟନାଗଡ଼ ଖାରିଜ କରିଦେଲେ। ତାପରେ ଆମେ ଉପର କୋର୍ଟକୁ ଯାଇଛୁ, ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ପାଟନାଗଡ଼। ତ ଯେହେତୁ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ପାଟନାଗଡ଼ ନାହାନ୍ତି, ସେଇଥିପାଇଁ ଆମ ବଲାଙ୍ଗୀର ଯିଏ ଚାର୍ଜରେ ଅଛନ୍ତି ତାଙ୍କ ପାଖରେ ଶୁଣାଣି ହେଉଛି। ଇଏ ହେଉଛି ସେଇ ଘର ଯେଉଁଠି ବିସ୍ଫୋରଣ ହୋଇ ସବୁକିଛି ଛିନ୍ଭିନ୍ ହୋଇଯାଇଥିଲା। ଅଦିନରେ ଚାଲି ଯାଇଥିଲା ଦୁଇ ଦୁଇଟି ଜୀବନ। ଏବେ ପୁଣି ଘରକୁ ଫେରିଛନ୍ତି ଅଧ୍ୟାପକ ଅଧ୍ୟାପିକା, ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଜୀବନ ଜିଇଁବାକୁ ସଂଘର୍ଷ କରୁଛନ୍ତି। କିନ୍ତୁ ଗୋଟିଏ ଆଶ୍ୱସ୍ତି, ଏବେ ତାଙ୍କ ସାଙ୍ଗରେ ତାଙ୍କ ବୋହୁ। ପାଟନାଗଡ଼ରୁ ବଂଶୀଧର ସେଠ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଓଟିଭି।